ହାଲୋ ହାଲୋ ମୋ ଝିଅ କେମିତି ପେଟେଇବାକୁ ଚେଷ୍ଟା କରୁଛି କିନ୍ତୁ ତାର ହେଉନି। ମୋ ନାନା ମୋର ଏଠି ବାସନ ମାଜୁଛନ୍ତି ଆଉ ମୋତେ ବାସନ ମାଜୁ ମାଜୁ କହୁଛନ୍ତି ତୁ ସବୁଯାକ ବାସନ ମୋରି ପାଇଁ ରଖିଦେଉଛୁ ତୁ କିଛି ବି ମାଜୁନୁ। ମୁଁ କହିବି କ'ଣ କରିବି, ମୋର ତ ଖଣ୍ଡେ ବଡ଼ ଯା ଅଛି ତ ସେଥିଲାଗି ମୁଁ ସବୁ କାମ ମୋ ଯାକୁ ଦେଇ ଦେଉଛି। ଯେମିତିକି ଏଇ ବାସନ ମାଜି ସାରିଲା ପରେ ସେପଟେ ମୁଁ ପରିବା ରଖିଦେଇଛି କାଟିବା ପାଇଁ, ସେ କାଟିଲେ ମୁଁ ରୋଷେଇ କରିବି। ମୁଁ ଫ୍ରି ଛାଡ଼ିବିନି, ସବୁବେଳେ କାମରେ ଲଗେଇଦେବି। ସେମିତି କହୁଥିବେ ଏପଟେ କାମ କରୁଥିବେ। ତା ସହିତ ମୁଁ କହିଲି କାହିଁ ଏତେ କାମ କରିବି, ଯାଇକି ସେପଟେ ଚୁଲି ଲଗେଇଦେଲି ଭାତ ବସାଇବା ପାଇଁ। କ'ଣ ହେବ, ପୋଡ଼ା ଚୁଲି କେଉଁ ଲାଗୁଛି। ଫାଇନାଲି ଲାଗିଗଲା ମୋ ଚୁଲିଟା। ତାପରେ ମୁଁ ଏପଟେ ଭାତ ବସାଇଦେଲି, ଭାତ ବସାଇ ଆସି ତଳକୁ ଦେଖେ ତ ନାନା ଏପଟେ ବସି କୋଳି ଖାଉଛନ୍ତି, ମୋତେ ନ ଦେଇ ଏକା ସବୁ ଖାଇଗଲେ। ତାପରେ ମୁଁ ଏପଟେ ଆସିଲି ଖରାବେଳର ରୋଷେଇ କରିବା ପାଇଁ। ଖରାବେଳେ କିଛି ନଥିଲା, ଆଜି ଭାତ ଡାଲମା ଶାଗ ଭଜା, ପୁରା ସର୍ଟକଟ୍ରେ କାମ ଚଳିଦେବାର ଅଛି। ଏପଟେ ମୋ ଝିଅ ଅଙ୍ଗନବାଡ଼ିରୁ ପଳେଇ ଆସି ବୋଉଙ୍କ ସାଙ୍ଗରେ ବସିକି ପଖାଳରେ ହାତ ବୁଡ଼ିଲା, କିନ୍ତୁ ସେ ଜମା ପଖାଳ ଖାଏନି। ଆଉ ଏପଟେ ଆମ ପଡ଼ିଶା ଘର ପାଖକୁ ନାନା ଯାଇକି ଗପୁଥିଲେ, ମୁଁ ବି ଯାଇ ଟିକେ ଭିଡ଼ିଓ କରିଦେଲି। ତାପରେ ଆସି ଦେଖେ ତ ମୋ ଝିଅ ଦୁଇ ଝିଅ ମିଶିକି ଏଠି ଖେଳୁଛନ୍ତି, ଆଉ ଖରାବେଳେ ଆମେ ନାନାର ମୋର ମିଶିକି ଯାହା ସବୁ ରୋଷେଇ କରିଥିଲୁ ଖାଇଦେଲୁ ସାଙ୍ଗ ହେଇକି, କାରଣ ଆଜି ଭାଇ ନାହାନ୍ତି କି ଇଏ ବି ନାହାନ୍ତି ଘରେ। ତାପରେ କାଲି ଯେହେତୁ ପ୍ରଥମାଷ୍ଟମୀ, ପିଠା କରିବା ପାଇଁ ବିରି ଚାଉଳ ଯାହା ପଡ଼ିଥିଲା ବାଟିଦେଲି। ଆଜି ଲାଷ୍ଟ ବାଲିଯାତ୍ରା ଥିଲା କେନ୍ଦ୍ରାପଡ଼ାର, ତ ନାନାର ମୋର ରେଡ଼ି ହେଇଗଲୁ ବାଲିଯାତ୍ରା ବୁଲିବା ପାଇଁ। ବାଲିଯାତ୍ରା ବୁଲିବାକୁ ଗଲା ପରେ ଯାହା ତ ହେବା କଥା, ପ୍ରଥମ କଥା ଯେମିତିକି ମୋ ଝିଅ ଦୋଳିରେ ବସିଥିଲା ଗାଡ଼ିରେ। ତାପରେ ନାନା ଏଠି ଚୁଡ଼ି ଦେଖିଲେ, ଚୁଡ଼ି ଦେଖୁ ଦେଖୁ ତାଙ୍କୁ ଗୋଟେ ଚୁଡ଼ି ପସନ୍ଦ ଆସିଗଲା, ଗୋଟେ ଚୁଡ଼ି ବି କିଣିଲେ। ତାପରେ ମୋ ଝିଅକୁ ନେଇକି ଛିଡ଼ା କରିଦେଲୁ ସେଲ୍ଫି ପଏଣ୍ଟରେ, ସିଏ କେଉଁ ଫଟୋ ଉଠାଉଛି, ଏଆଡ଼କୁ ସିଆଡ଼କୁ ଅନଉଛି। ତା ଭିତରେ ମୁଁ ଏପଟେ ଆସି ଗୁପଚୁପ୍ ଖାଇଲି। ନାନାକୁ ଡାକିଲି, ନାନା ଟିକେ ଖାଉନ, କହିଲେ ନା ନା ମୋର ଇଚ୍ଛା ନାହିଁ, ତୁ ଖା। ମୁଁ କାହିଁ ଛାଡ଼ିବି, ମୁଁ ଖାଇଦେଲି। ଏପଟେ ଝାଲ ମଟର ଖାଇଲୁ, ଘୁଗୁନି ଖାଇଲୁ। ଝିଅ ଜିଦି କଲା ଆଇସ୍କ୍ରିମ୍ ଖାଇବାକୁ, ଇଚ୍ଛା ନଥାଇକି ବି ତାକୁ ଆଇସ୍କ୍ରିମ୍ ଦେବାକୁ ପଡ଼ିଲା। ଆଇସ୍କ୍ରିମ୍ ଦେଇକି ଟିକେ ଏମିତି ବୁଲାବୁଲି କଲୁ। ବୁଲାବୁଲି କରିସାରିଲା ପରେ ଫାଇନାଲି ଆମେ ଘରକୁ ଆସିଲୁ। ଘରକୁ ଆସିଲା ପରେ ମୁଁ ଜରିଟାକୁ ବି ସାଙ୍ଗରେ ନେଇକି ଯାଇଥିଲି, ଆଣିବା ପାଇଁ ଅସୁବିଧା